शिवाय महादेवाय देखो आलोक बाबा लोक सभा विष्णु सकल ग्रह विश्वनाथ अशोक अशोक सभा विष्णु महाप्रभु सपरिवार बाबा सकल परिवार प्रभु सकल परिवार पालन मंगल महाप्रभु रोग लगे भाईरस पशिगला नआनी पाइला पैसा यार कैप्चर करदेला ये ये गाना हूँ मिर्जापुर बामट को डा सब बेकारिया ही उड़ी बेकारिया ही मेलन हो पहुँच गल ना गेट नाई गेट ना ठाकुर बाबू गल पाहाचटा एमती कराई ना उच्चा जगार अच्छे ना ये पूरा 22 बाच भाया नहीं ठाकुर बाबा आसिक पूरा गोटे एकुटिया जगार अच्छा ना मणिमा महाबाहु शिवाय महादेवाय देखो आलोक बाबा लोक सभा विष्णु सकल ग्रह विश्वनाथ अशोक अशोक सभा विष्णु महाप्रभु सपरिवार बाबा सकल परिवार प्रभु सकल परिवार पालन मंगल महाप्रभु मणिमा आस गई कहीं मंदिर का माने पहाड़ धीरे अच्छी देखिल मंदिर पड़ेगा और बाली गोटे बाली बर्तमान पोखर ये ना भावर ठाकुर से परा भाव कुंड जगन्नाथ काम होनी जगन्नाथ पता काम होनी सेमती काम हो अलग ही आमर जो मंदिर जमी जगन्नाथ मंदिर ये भावकुंडल सर मंदिर से पथर है नवग्रह अच्छा बाहर ये केमती है देख ये अलग ही अलग ही वो ये जो गछ अच्छी देख ये जो गछ अच्छी कया गछ हाँ ये कया अच्छे देख ये केते पोती है पूरा ये देख बुझल कि डाउन नहीं ये बुढ़ी माउसन हबिष करूँ एपटे हबिष कर रही एपटे अच्छा सेपटे भी अच्छा कौड़े सेपटे महादेव जमा दरकार हो ना हाँ तले 30 जन रोचंदी तले जो घर सेठी रोचन 30 जन 10 जन सेठी रहंती हां एपट साइड ने कबे एपट साइड ना आरे जो कहउतली ए कहंदी हमर जो कोन कहलो जो ठाकुर रहंती हमर कोन कहंदी आ एठी जो दही खाइथिले ना कोन माणी को दही ना माणी को दही जो खाइथिले ताला पकाते एठी जो घोड़ा आसते किस जगन्नाथ बलभद्र ना कौन जगन्नाथ बलभद्र ये आसिक दही खाई दही खाई ना केते कूद कहल ये पाचरी हे नतला ये पाचरी हे जिबे ये लगी के ये पाचरी हे नतला तळ जो पाचरी हे ये पाचरी हे नतला आई केबे हला ये पाचरी एबे हिची ये पाचरी एबे हिची आ एपड जो गेट है जो मेन गेट से ठीची से मेन गेट भी एबे हिची हो आ ठंडा टाइम में तकिया लागो जागा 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 ना हां
ଭାବକୁଣ୍ଡଳେଶ୍ୱର କି ହେଁ କେତେ ଉଞ୍ଚା ନାଇଁ ଭାବକୁଣ୍ଡଳେଶ୍ୱର ପ୍ଲେସ୍ ସିନା କହୁଛ କିନ୍ତୁ ଛୋଟ ଜାଗା ସିନା ମାନେ ଉଞ୍ଚା କିନ୍ତୁ ପୁରା ଅଧିକା କିଏ ଜାଣି ପାଣି ଭିତରେ ଅଛି ନା ନାହିଁ ପାଣି ଅଛି ନା ନାହିଁ କିଏ ଜାଣି ଦେଖେ ଦେଖ ଚାବି ଫାବି ପକେଇକିରି ହଁ ହଁ ଗୋଡ଼ ଚିପିକି ଯିବ ତାପରେ କ'ଣ କଲ ଏଥର ଗୋଖରା କଣ୍ଟା ବି ଅଛି ଗୋଖରା କଣ୍ଟା ଗଳିଯିବ 100 ଦାନା ନେବ कौन है ये लोग कहां से आते हैं ये ଗଳିଲା କି ଚେର ଲାଗିଥିବ ବାଲି ଜାଗାଟା ଜାଣିପାରୁଛ ନା ଚେର ଲାଗିନଥିବ ପିତା ଶାଗ ସିଏ ଗୋଟେ ଅଲଗା କି ଗଛ ଏ ଗଛ ନାଁ ଜାଣିନାହାନ୍ତି ପିତା ଶାଗ ସିଏ ଖବରା ପିତା ଶାଗ ନା ନାହିଁ ନା ଆଉ ଗୋଟେ ଉପାଡ଼ିଆ ଦେଖିବା ଜାଗାଟା ଅଛି ଜାଗାଟା ପୁରା ବହୁତ ବଡ଼ ଜାଗା ଅଛି ନା ଦେଖିକି ଚାଲ ହେଲା ହବ ଏଠି ବା ତମେ ଖାଲି ବାଲିରେ ବାଲିରେ ଗୋଡ଼ ପକଉନା ହେଇ ଜାଣିଛ କି ମାନେ ସବୁ ଜାଗାଟା ସବୁ ଧୋଇ ହେଇଯିବ ବୋଲି ଏଇ ପାଚେରୀ ଦେଖୁନା ଏ ପାଚେରୀ ପାଚେରୀ ତ କରାହେଇଛି ତାପରେ ଏ ଗଛ ବି ଉଠିବା ଦରକାର ବାଲି ଗୁରା ବି ଧୋଇକି ପଳେଇବ ଜାଣିଛ ନା ନାହିଁ ବୋଲିଆ ହଁ ଗଛ ନାହିଁ ବୋଲିଆ ବାଲି ଧୋଇ ହେଇଯାଉଛି ସେ ପାଚେରୀ ସବୁ ବୁଲିଛି ବାଲି ନା ଖାଲି ହଣା ଖାଲି ବାଲି ପରା ଦେଖୁନା ଦେଖୁନା ଇଆଡ଼େ ଖାଲି ବାଲି ପରା ସିଏ ନା ଖାଲି ହଣା ମାନେ ରେଜା ବାଲି ପୁରା ବଗଡ଼ ବାଲି ବଗଡ଼ ବାଲି ଆଉ ଏଇ ବାଲି ନେଇକି ଘର କରିଦବା ଆମର ହଁ ଏଇ କ'ଣ ଖରାପ ବାଲି ଏ ତ ବାଲି ଆଉ ମାଟି ବାଲି ତ ବାଲି ଓ ଦେଖୁନା ମାନେ କେତେ ଉଞ୍ଚା ହେଇଯାଉଛି କହିଲ ନାହିଁ ସାଂଘାତିକ ଉଞ୍ଚା 30 ମିଟର 40 ମିଟର 45 ମିଟର କ'ଣ 30-40 ମିଟର ଜାଗାଟା ହଁ ଉଞ୍ଚା ହଁ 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 30-35-40 ମିଟର ଦେଖୁନା ଏଠି ଅନୁମାନ କରୁନା କେତେ କେତେ ହାଇଟ୍ ଏପଟୁ ଠିଆ ହେଇକି ଅନୁନା ଏପଟ ସାଇଡ୍ ଦେଖୁନା ଏପଟେ ସମୁଦ୍ର ଗୋଟେ ଅଲଗା ପ୍ରକାର ଦେଖାଉଛି ନା ଆ ପରଟା ସମୁଦ୍ର ନା ହଁ ୟା ପରଟା ସମୁଦ୍ର କୋଉଟା କହିଲ ଏ ସେପଟଟା ଏଇ ଯୋଉ ଧାନ ଗଛ ଦେଖାଉଛ ନା ହବ ଆ ପରଟା ସମୁଦ୍ର ହଁ କେଉଁ ଧାନ ଗଛ ଏଇଠୁ ଆଡ଼ିକି ଲାଗିଛି ସେଇଠୁ ଛାଡ଼ିକି ନାହିଁ ତାହେଲେ କାଇଁ ନଈ ପାଣି ନଜର କରିପାରୁଛ ହଁ ଚିଲିକା ପାଣି କି ଏ ଗୋଳି ଦେଖୁନି ଗୋଳି କ'ଣ ଗୋଳି ପାଣି ପୁରା ପଇଛି ହଁ ଜୁଆର ନାହିଁ ଏଇନି ତ ଜୁଆର ପାଣି ପଇଛି ଆଉ ଟିକେ ଆସିବ ଏ ପୂର୍ଣ୍ଣମୀ ଜୁଆର ତ ବୁଝିଲ କି ଅମାସ୍ୟା ଜୁଆର ଆରେ ଏ ପଳେଇଲୁ କ'ଣ ପାଇଁ ଆସ ଯାନି ଚାଲ ନା ତ ଗଛ ଗହଳିଆ ଭିତରେ ଯିବା ଆଉ ଚାଲ ହଁ ଚାଲ ଏପଟେ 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 ଏଠି ଶଗଡ଼ ବାଟ କୋଳି ଏଇ ଗୋଟିବ ନା କିନ୍ତୁ ଏଥିରେ ହେଇନି ଇଏ ହେଇନି ଏଥିରେ ବା କହୁଥିଲ ଯେ ହେଲେ କାହିଁ ଯେ ଏଇ ଏଥିରେ ନାହିଁ କୋଳି ନାହିଁ ଏ ଫୁଲ ଦିରେ କୋଳି ହବ ଆଉ ଆରାମସେ ଏଠି ଏପଟେ ଯେଉଁ କହୁଥିଲେ ମାଉସୀ କି ଏପଟେ ବି ରହନ୍ତି ନାଇଁ ଭବିଷ୍ୟତ କରିକି ରହିବା କଥା ଗ୍ରାମ ମାଣିକ ପାଟଣା ସିଧା ସିଧା ଭାବଗୁଣ ପ୍ଲେସ୍ ଟା କେମିତି ଦେଖାଯାଉଛି ମସ୍ତ ନା ଇଏ କ'ଣ ରହୁଛି କିଛି ଏ ସବୁ ମେଳା ବେଳକୁ ସଫା ହେଇଯାଉଛି ସଫା ହେଇଯାଉଛି ପୁରା କ'ଣ ଛୋଟିଆ ଏରିଆ କ'ଣ ମୁଁ କହୁଥିଲି ବିରାଟ ଏରିଆ ଏ ତ ବଡ଼ ଏରିଆ ପୁରା ଏକଦମ ଲାଗିଛି କୁଆଡ଼େ କୁଆଡ଼େ ବୁଲିକି ଏଇଠୁ ନଜର କଲ ଏଠି ଗୋଟେ ମୁହାଣ ଖୋଲିନି ସେଠି ସେଟା ମୁହାଣ ଖୋଲିଛି ମୁହାଣ ଖୋଲିଛି ଗାଡ଼ି କେତେଟା ଭାଙ୍ଗିକିରି ପୁରା ଆମେ ସିନା ଦେଖିପାରୁଛେ ମୋବାଇଲରେ ଦେଖାଯିବନି ଆଉ ସେ ଗୋଟେ ସର୍ଟ ଲାଇନ୍ ଅଛି ଯେମିତି କି ସମୁଦ୍ରରେ ଭିଗୁଛି ଘର ପୁରା ଜାଲ ତିଆରି କରୁଛନ୍ତି କୋଉଠି ଚିରି ଫିରି ଆପଣଙ୍କର କୋଉଟା ରାୟପୁର କ'ଣ କରୁଛନ୍ତି ଏ ମାଛ ମାଛ ଏଇନେ ହେଉଛି ନା ନାଇଁ ହେଉନି କ'ଣ କହିଲେ ଆଜ୍ଞା କେତେ ଗଡ଼ାଣିଆ ଏଇଟା ହେଇଛି ଦେଖୁଛ କି ମୁଁ କେତେ ଗଡ଼ାଣିଆ ହେଇଛି ହଁ ପାଣି ମଧୁର ରହିବନି ପୁରା ଏକଦମ ପାଣି ମଧୁର କି ଡଙ୍ଗା ଦେଖୁନା ଶଳା ଖାଲି ଡଙ୍ଗା ଆଲଗାଇ କେତେ ଡଙ୍ଗା ହବ ଥୁଆ ହେଇଛି କହିଲ ହାରାହାରି ହାରାହାରି କେତେ ଖଣ୍ଡ ହବ ଏଠି ତମେ ଗୋଟେ ନଉନା ଏଠୁ ଡଙ୍ଗା କେତେ ଟଙ୍କା ନେବେ ଏ ଯୋଉ ପ୍ଲାଷ୍ଟିକ ସବୁ ଘୋଡ଼ି ଯାଉଛି କ'ଣ ଘୋଡ଼ି ଯାଉଛି କି କୋଉଠି କହିଲ ସେଇ ଏଇ ଯୋଉ ଘୋଡ଼ିବା ପାଇଁ
ସେଟା ମେସିନ୍ଟା ତ ସେଟା ଫାଇବରରେ ଗୋଟେ ହୋଲ୍ଡିଂ କରିଦେଇଛନ୍ତି। ଆଉ ବର୍ଷା ଫବର୍ଷା ଭଲ ମନ୍ଦ ମେସିନ୍ ଗୋଟେ ଏମିତି ନା ଏକା ମେସିନ୍ ବୁଝିଲ କି ୟାର ଆଉ କିଛି ସିଷ୍ଟମ୍ ନାହିଁ କେବଳ ଫ୍ୟାନ୍ଟା ବୁଲିବା ଦରକାର ତାର ପତି ଲାଗିବ ଆଉ ଗୋଟେ ସିଷ୍ଟମ୍ ଗୋଟେ ପୁରା ସବୁ ଦେଖୁନ ବଡ଼ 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 ଯେଉଁ ଆମର ଆସୁନି ଇଏ ମେସିନ୍ ଡଙ୍ଗା ବଡ଼ ବଡ଼ ସେଥିରେ ଡବଲ୍ ଡଙ୍ଗା ଲାଗିଥିବ ଏଠି ଗୋଟେ ଡଙ୍ଗା ରିପେୟାରିଂ ହୋଇ ଦେଖ ଫାଇବର ଫାଇବର ପ୍ଲାଷ୍ଟିକ୍ ନାହିଁ ଫାଇବର ଏଇଟା ରିପେୟାରିଂ ହେଉଛି। ये बहुत कम अच्छे ये रिपेयरिंग होची ना फुटी फुटी भल मंद दिया होची हाँ सेटा से पंखाटा पछुक आसीबो सीट पड़ी ए डंगा गोटे गला डंगा गोटे गला गली जो तड़कू अभ्यास अच्छे अभ्यास अच्छी जो आउ तो जो सब ट्राभेलर वाला ना टूरिस्ट वाला ना ए आ यार आ सड्डा कुत्ता बोले अलग ही किसी 3,000 टंका थब सेमती बाड़िया बाड़ी केत सीजन थब अफ सीजन थब अफ सीजन थब सब सीरियल केते नंबर टंका अच्छे तुम घर गोटे टंका सेमती जार जिते नंबर सब अच्छे धर ये नंबर पहला पर डंगा नंबर ये जी गोटे आड़े बुलू हाँ ना सेमती झमेला हेनी पूरा झमेला समस्त चलवे ना पेट्रोल अच्छी ना नहीं हाँ ये सब एथर गोटे खंदा धीरे लगे कौन बाउंस बोता बाउंस बोता आपको कहते बाड़ एथर लगे गोटे खंदा केते बुझिगला केते लगे गोटे बाड़ गोटे पिठिया जोड़े गालिया आ जोड़े पंजुरी तुम माछ चाष कर तुम सब विक्षण भाव तुम टोटाल सब जना अच्छे आ 18 ରୁ 20ଟା କପିଲା ଲାଗି ଗୋଟେ ପୁରା ଧୀରେ ମାନେ ଖଣ୍ଡା ଆମେ କହନ୍ତି ଖଣ୍ଡା ପୁରା ଖଣ୍ଡା ଏମାନଙ୍କର ବତୁଆ ବୁଝିଲ କି ବତୁଆ ଏସବୁ ଶୁଖିଆ ହେଉଛି ତା କାଠି ଚକଡ଼ି ନାଇଁ ନା କାଠି କେମିତି ଚକଡ଼ି କ'ଣ ତାଙ୍କର ଦେଖ ସିଷ୍ଟମ୍ ସବୁ ସେ ଆଇଲା ସେଠି ଲାଗିଲା ମାନେ ଯାଇଥିଲେ ତାଙ୍କର କାମ କ'ଣ ଯେ ତାଙ୍କର କାମ ହେଉଛି ପାଣିରେ ଆଉ କିଛି କାମ ତାଙ୍କର ଯଦି ଇନକମ୍ ପାଣି ଇନକମ୍ ନହେଲେ ଆଉ କ'ଣ ଆଉ ଏଇମାନେ ହିଁ ବିପଦରେ ବେଳେ ବେଳେ ପଡ଼ୁଛନ୍ତି କ'ଣ ପାଇଁ କହିଲେ ଏଠି ଗୋଟେ ଜାଗା ନଈ ଚିଲିକା ଗୋଟେ ରହିଲା ନା ଆମର ସମୁଦ୍ର ପାଖରେ ରିଆକ୍ସନଟା ଏଇଠି ଅଧିକ କ'ଣ ଗୋଟେ ଯେଉଁ ଆଜିକାଲି ଯେଉଁ ଆସୁଛି ଆମ ଓଡ଼ିଶାରେ ଦେଖୁନା ଫାଇନାଲି ଫନି ଏରା ଯେଉଁ ସାଇକେଲ ଆଉଛି ବର୍ଷା ଦିନେ ଭୟଙ୍କର ରୂପରେ ଆଉଛି ତମେ ଏ ଜାଗାରେ ଭାରି ଡେଞ୍ଜର ଡଙ୍ଗା ବନ୍ଧା ହେଇନି ଏ ଡଙ୍ଗା ସବୁ ଆସିକି ଦାଠରେ ବନ୍ଧା ହବ ସବୁ ଏପଟୁ ଗଛ ଦେହକୁ ଭିଡ଼ାକି ଦେବ ମାନେ ସେପଟେ ଡଙ୍ଗା ଧୀରେ ବନ୍ଧା ହବ ଏପଟେ ରାୟପୁରରୁ ଆଇଲେ ରାୟପୁରରୁ ଆସିଲେ मजा नहीं जाऊँ ଜାଗା ଏମିତି ଜାଗା पूरा मजा नहीं जाऊँ हाँ ये ଜାଗା ଏମିତି ଜାଗା ତମେ ଯେମିତି ପିକନିକ କର ପାର୍ଟି ଯେମିତି କର ହଁ ଯାହା ହଁ ପୁରା ଶାନ୍ତି ଏମାନେ ସବୁ କ'ଣ ଆମର ଓଡ଼ିଶା ଲୋକ ଆଉନି ବଙ୍ଗାଳୀ ଲୋକ ସବୁ ଆସୁଛନ୍ତି ଖାଲି କ'ଣ ବଙ୍ଗାଳୀ ଆଉଛନ୍ତି ସବୁ ପ୍ରକାର ଲୋକ ମିଶିକି ଆଉଛନ୍ତି ଆମେ କ'ଣ ବଙ୍ଗାଳୀ କି ଆମେ ଓଡ଼ିଆ ବୁଲିବାକୁ ଯାଉନି ଆମେ ଏଇଠି ଆମରି ଗାଁ ଇଲାକା ଭିତରେ ଆମେ ବୁଲୁଛୁ ନା